ଓଡ଼ିଶାରେ ବିଜେପିର ନବନିର୍ବାଚିତ ସରକାର ପୁରୀ ଜଗନ୍ନାଥ ମନ୍ଦିର ତିନି ଦ୍ୱାର ଖୋଲି ଦେଇଛନ୍ତି। ମନ୍ଦିରର ଏହି ତିନି ଦ୍ୱାର କିଛି ବର୍ଷ ଧରି ବନ୍ଦ ଥିଲା। ପୁରୀ ଜଗନ୍ନାଥ ମନ୍ଦିରର ଚାରି ଗେଟ୍ ଖୋଲି ଦିଆଯାଇଛି। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏହାର ଘୋଷଣାପତ୍ରରେ ଜଗନ୍ନାଥ ମନ୍ଦିରର ସମସ୍ତ ଗେଟ୍ ଖୋଲାଯିବା ନେଇ ପ୍ରତିଶ୍ରୁତି ଦେଇଥିଲା ଓ ନବନିର୍ବାଚିତ ସରକାର କ୍ଷମତାକୁ ଆସିବା ପରେ ଚାରୋଟି ଗେଟ୍ ଖୋଲି ମଧ୍ୟ ଦିଆଯାଇଛି। ତେବେ ଏବେ ମନ୍ଦିରକୁ ଯାଉଥିବା ଶ୍ରଦ୍ଧାଳୁଙ୍କୁ ଚାରୋଟି ଗେଟ୍ ଦେଇ ମନ୍ଦିର ପ୍ରବେଶ କରାଯାଇପାରିବ। ଏବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଯେ ତିନି ଦ୍ୱାର କାହିଁକି ବନ୍ଦ କରାଯାଇଥିଲା ଓ ଏବେ ଏହି ଗେଟ୍ ଖୋଲାଯିବା ପରେ କ'ଣ ପରିବର୍ତ୍ତନ ହେବ? ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ଲାଗି ଚାରୋଟି ଦ୍ୱାର ରହିଛି। ଏହି ଚାରି ଦ୍ୱାର ନାମ ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଓ ହସ୍ତୀଦ୍ୱାର। ପ୍ରଥମେ ଆପଣଙ୍କୁ ସୂଚାଇ ଦେଉଛୁ କି ଜଗନ୍ନାଥ ମନ୍ଦିରର ଏହି ଚାରି ଦ୍ୱାର ସବୁବେଳେ ବନ୍ଦ ରହେ ନାହିଁ। କିଛି ବର୍ଷ ପୂର୍ବେ ହିଁ ଏହି ଦ୍ୱାର ବନ୍ଦ କରି ଦିଆଯାଇଥିଲା। କେବଳ ସିଂହଦ୍ୱାର ଖୋଲା ଥିଲା ଓ ଏହି ଦ୍ୱାର ଦେଇ ଭକ୍ତମାନେ ଯା ଆସ କରୁଥିଲେ। ତେବେ କରୋନା ମହାମାରୀ ସମୟରେ ଅର୍ଥାତ୍ 2019ରେ ତିନି ଦ୍ୱାର ବନ୍ଦ କରି ଦିଆଯାଇଥିଲା। ଭିଡ଼ ନିୟନ୍ତ୍ରଣ କରିବା ଲାଗି ଓ ସାମାଜିକ ଦୂରତା ରକ୍ଷା କରିବା ଲାଗି ଏହି ଦ୍ୱାର ବନ୍ଦ କରି ଦିଆଯାଇଥିଲା। ବିଜେପି ନିର୍ବାଚନ ପୂର୍ବରୁ ଏହି ଗେଟ୍ ଖୋଲିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଗୋଟିଏ ଦ୍ୱାରରେ ପ୍ରବେଶ କରିବା କାରଣରୁ ଦର୍ଶନ ଲାଗି ଲୋକଙ୍କୁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା। ପ୍ରଥମେ ରହିଛି ସିଂହଦ୍ୱାର। ଏହି ଚାରିଦ୍ୱାର ଚାରିଦିଗରେ ରହିଛି ଓ ଏହା ପଶୁଙ୍କ ନାମରେ ନାମକରଣ କରାଯାଇଛି। ସିଂହଦ୍ୱାର ମନ୍ଦିରର ପୂର୍ବ ଦିଗରେ ରହିଛି ଓ ସିଂହ ନାମରେ ନାମିତ ହୋଇଛି। କରିବାର ମୁଖ୍ୟ ଦ୍ୱାର ଓ ଏହାକୁ ମୋକ୍ଷ ଦ୍ୱାର ବୋଲି କୁହାଯାଏ। ଏହାପରେ ଆସୁଛି ବ୍ୟାଘ୍ର ଦ୍ୱାର। ଏହା ବାଘ ନାମରେ ନାମିତ ଓ ଏହା ଆଶା ଆକାଂକ୍ଷାର ପ୍ରତୀକ। ଏହି ଦ୍ୱାର ପଶ୍ଚିମ ଦିଗରେ ରହିଛି ଓ ଏହି ଦ୍ୱାର ଦେଇ ସନ୍ଥ ଓ ଖାସ୍ ଭକ୍ତ ପ୍ରବେଶ କରିଥାନ୍ତି। ଏହାପରେ ଆସୁଛି ହସ୍ତୀ ଦ୍ୱାର। ଏହି ଦ୍ୱାର ହାତୀ ନାମରେ ନାମିତ ଓ ଏହା ଉତ୍ତର ଦିଗରେ ରହିଛି। ହାତୀକୁ ଧନ ଦେବୀ ଲକ୍ଷ୍ମୀଙ୍କ ବାହନ ମନେ କରାଯାଏ। ଏହି ଦ୍ୱାରର ଦୁଇ ପଟ ହାତୀ ଆକୃତି ନିର୍ମାଣ କରାଯାଇଛି। ଏହାପରେ ଆସୁଛି ଅଶ୍ୱ ଦ୍ୱାର। ଏହି ଦ୍ୱାର ଦକ୍ଷିଣ ଦିଗରେ ରହିଛି ଓ ଘୋଡ଼ା ଏହାର ପ୍ରତୀକ। ଏହାକୁ ବିଜୟର ଦ୍ୱାର ବି କୁହାଯାଏ। ପୂର୍ବରୁ ବିଜୟର କାମନା କରି ଯୋଦ୍ଧା ଏହି ଦ୍ୱାରରେ ବାହାରୁଥିବାର କୁହାଯାଉଛି। ତେବେ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନଟି ଥିଲା, ଏହି ତିନି ଦ୍ୱାରକୁ କାହିଁକି ବନ୍ଦ କରାଯାଏ, ଆପଣଙ୍କୁ ସୂଚାଇ ଦେବୁ, ଏହି ଦ୍ୱାର ପ୍ରଥମରୁ ବନ୍ଦ ନଥିଲା। 2019 କରୋନା ପରଠାରୁ ଏହି ଦ୍ୱାରକୁ ବନ୍ଦ କରି ଦିଆଯାଇଥିଲା। ତେବେ ଏହାକୁ ଖୋଲିବାରେ ମଧ୍ୟ କୌଣସି ଅସୁବିଧା ନଥିଲା। ଯେମିତି ବିଜେପିର ସରକାର ଗଠନ ହୋଇଛି, ତାଙ୍କ ପ୍ରତିଶ୍ରୁତି ଅନୁସାରେ ତିନି ଦ୍ୱାରକୁ ଖୋଲି ଦିଆଯାଇଛି। ଏବେ ବର୍ତ୍ତମାନ ଶ୍ରୀମନ୍ଦିରକୁ ଯିବା ପାଇଁ ଆପଣଙ୍କ ପାଖେ ଚାରି ଦ୍ୱାର ଖୋଲା ଅଛି। ଆପଣ ଯେଉଁ ଦ୍ୱାରରେ ଯିବାକୁ ଚାହୁଁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ସୁବିଧାରେ କରିପାରିବେ।